ତିନୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଗୁଣଫଳ 35, ଦ୍ୱିତୀୟ ଓ ତୃତୀୟର ଗୁଣଫଳ 77, ବଡ଼ ସଂଖ୍ୟାଟି କେତେ? ପିଲେ, ଦୁଇଟା କଥା କୁହାଯାଇଛି। ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ 35, ଦ୍ୱିତୀୟ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟା ସମାନ 77। ଉଭୟ ଗୁଣନରେ ଦ୍ୱିତୀୟ ସଂଖ୍ୟା କମନ୍ ଅଛି ବା ସାଧାରଣ ଭାବେ ଅଛି। ତେଣୁ ଦ୍ୱିତୀୟ ସଂଖ୍ୟା ହେଉଛି 35 ଓ 77ର ଗସାଗୁ 7। ଯଦି ଦ୍ୱିତୀୟ ସଂଖ୍ୟା ଆମେ 7 ବୋଲି ପାଇଲେ, ତାହେଲେ ପ୍ରଥମ ସଂଖ୍ୟା ହେବ 35 ହରଣ 7, କାରଣ ପ୍ରଥମ ଦ୍ୱିତୀୟର ଗୁଣଫଳ ହେଉଛି 35। 35ରେ 7 ଭାଗ କଲେ ଆମେ ପ୍ରଥମ ସଂଖ୍ୟା ପାଇଲେ 35 ହରଣ 7 ସମାନ 5। ଏବଂ ତୃତୀୟ ସଂଖ୍ୟା ହେବ 77 ହରଣ 7, କାରଣ ଦ୍ୱିତୀୟ ତୃତୀୟର ଗୁଣଫଳ ହେଉଛି 77। ଯଦି ଦ୍ୱିତୀୟ ସଂଖ୍ୟା 7 ହୁଏ, ତୃତୀୟ ସଂଖ୍ୟା ହେବ 77 ହରଣ 7 ସମାନ 11। ଆମେ ସଂଖ୍ୟା ତିନିଟା ପାଇଯାଇଛେ, 5, 7 ଓ 11। ଆମକୁ ପଚରାଯାଇଛି ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟା ହେଉଛି ତୃତୀୟ ସଂଖ୍ୟା ଏବଂ ତାହା ହେଉଛି 11।